তুমি বাপ যদি কହୁଛ বিনু এ ঘরে রহু মোর কিছু আপত্তি নাই, কিন্তু গোটাଏ সর্ত্রে କୁହନ୍ତୁ ବାପା କି ସର୍ କୁହନ୍ତୁ ବାପା ତମର ସବୁ ସର୍ତ୍ତ ମାନିବାକୁ ମୁଁ ପ୍ରସ୍ତୁତ ଅଛି। କୁହନ୍ତୁ ବାପା କୁହନ୍ତୁ। ମୋ ମୋହନ ବାହାଘର ହବା ପର୍ଯ୍ୟନ୍ତ ତମେ ଘରେ ସ୍ୱାମୀ ସ୍ତ୍ରୀ ହିସାବରେ ରହିପାରିବନି। ଯଦି ଅନ୍ୟ ହେବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଭାବିନ ତୁ ମୋ ସର୍ତ୍ତରେ ରାଜି ନା ନାହିଁ? ମୁଁ ତମ ସର୍ତ୍ତରେ ରାଜି। ମୋ ବଡ଼ ଭାଇର ବାହାଘର ନ ହେବା ପର୍ଯ୍ୟନ୍ତ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଭାବରେ ରହିବୁନି।